ନା ବେପାର ହେଉଛି ନା ଲୋକ କହୁଛନ୍ତି ଆମ ପ୍ରତାଶିକ ବଜେ ଚୁପଚାପ ଶାଢ଼ୀ ବଜେ ଷାଠିଏ ଟଙ୍କା ସତୁରି ଟଙ୍କା ଅଶୀ ଟଙ୍କା ଦେଇକି ଆମେ ସରତ ପିଇ ପାରୁନୁ। ଏ ଜଳଛତ ସେବାକର୍ମୀ କରିଛନ୍ତି ମାନେ ବହୁତ ପୁଣ୍ୟରେ କାମ କରୁଛନ୍ତି ମାନେ। ସାରା ଓଡ଼ିଶା ଯେମିତି ଜଳୁଛି ସୂର୍ଯ୍ୟଙ୍କ ତାପରେ, ଆଉ ସେଇ ଭିତରେ କଟକ କଥା ତ ସମ୍ପୂର୍ଣ୍ଣ ଅଲଗା। ପାଣିପାଗ ବିଭାଗ କଟକକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି, ଖାସ୍ ଏଥିପାଇଁ ଦିନ ନଅରୁ ତାଟି କବାଟ ପଡ଼ିଯାଉଛି ଯେ ସନ୍ଧ୍ୟା ନହେଲେ ଫିଟୁନି। ଆଉ ଏହିସବୁ ଭିତରେ ଅଟୋ ଧରି ଘରୁ ବାହାରିଥିବା ମଣିଷଟି କେବେ ପଚାଶ ତ କେବେ ଶହେ, ଆଉ କେବେ କେବେ କୋଡ଼ିଏ ଟଙ୍କା ବି ଭାଗ୍ୟରେ ଜୁଟେନି ତାର। ଆଉ ଏହି ଅଭାବରେ ଖରା ତାଉରୁ ନିଜକୁ ବଞ୍ଚାଇବାକୁ ଯାଇ ଲସି ପିଇବାକୁ ଇଚ୍ଛା ଥିଲେ ବି ସତୁରି ଟଙ୍କା ଆଗରେ ନିଜ ଇଚ୍ଛା ଶକ୍ତିକୁ ମାରିଦିଏ। ତେବେ କୁହନ୍ତି ଦୁଃଖୀର ଦୁଃଖ ଜଣେ ଦୁଃଖୀ ହିଁ ଠିକ୍ ବୁଝିପାରେ। ଏହି ଧୁ ଧୁ ଖରାରେ ହାତକୁ ବଢ଼େଇ ଦିଅନ୍ତି ଚିନି ଲୁଣ ମିଶା ଦହି ପାଣିର ଗ୍ଲାସ୍ଟିଏ, ବାସ୍ ତାପରେ ଆତ୍ମା ଖୁସ୍, ଆଉ ପାଟିରୁ ବାହାରି ପଡ଼େ ଆଶୀର୍ବାଦଟିଏ ସେ ଦରଦି ବନ୍ଧୁଙ୍କ ପାଇଁ। ଖରାକୁ ଦୃଷ୍ଟିରେ ରଖି କଟକର ଗଳି କନ୍ଦିରେ ପ୍ରାୟ ପଚାଶରୁ ଉର୍ଦ୍ଧ୍ୱ ଜାଗାରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଲୋକଙ୍କ ପାଇଁ ଜଳଛତ୍ର ଖୋଲାଯାଇଛି। ଅନ୍ୟପଟେ ଏତେ ଲୋକଙ୍କ ପାଇଁ ଏଭଳି ପ୍ରୟାସ ଅତି ଉଚ୍ଚ କୋଟୀର ବୋଲି କୁହନ୍ତି ବୁଦ୍ଧିଜୀବୀମାନେ। ସେହିପରି ଖରାରେ ଜଳଛତ୍ରରୁ ପାଣି ବାଣ୍ଟି ଧର୍ମର କାମ ବୋଲି କହିଛନ୍ତି ପଥିକମାନେ। ଏ ଖରା ତରାରେ ଲୋକମାନଙ୍କୁ ଦାନ କରୁଛନ୍ତି ଆପଣ, ତା ପାଇଁ ଆପଣଙ୍କୁ ଆପଣ ଯାହା ପାଇଁ ଦାନ କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମଙ୍ଗଳ କରନ୍ତୁ ଭଗବାନ। ଅନ୍ୟପଟେ ଖରାର ପ୍ରଭାବ ଯେଉଁଭଳି ଭାବେ ବଢ଼ି ଚାଲିଛି, ଖରାରେ ବାହାରକୁ ବାହାରୁଥିବା ଲୋକଟେ ରାସ୍ତାରେ କେଉଁଠୁ ପାଣି ପାଇବ, ସେଥିପାଇଁ ଜଳଛତ୍ର ଖୋଲିବା ନିହାତି ଜରୁରୀ ବୋଲି କହିଛନ୍ତି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ। ଦେଖନ୍ତୁ ଯେଉଁଭଳିଆ ଗରମ ଟେମ୍ପରେଚର୍ ବଢ଼ିଲାଣି, ତ ସେ ଜାଗାରେ ବର୍ତ୍ତମାନ ବି ସବୁଆଡ଼େ ତ ଆମର ପ୍ରତି ଛକମାନଙ୍କରେ ଜଳଛତ୍ର ଖୋଲା ଚାଲିଛି। ଆଉ ଦେଖନ୍ତୁ ଏଇଭଳିଆ ଯେଉଁ ଟେମ୍ପରେଚର୍ ବଢ଼ୁଛି, ଆଉ ସମସ୍ତେ ତ ଦେଖନ୍ତୁ ଷାଠିଏ ସତୁରି ଟଙ୍କା ଦେଇକି ସର୍ବତ ଦେଇ କିଣିବେନି, ତ ଆମ ତାଙ୍କୁ ସେଇ ଲକ୍ଷ୍ୟରେ ରଖିକି ପ୍ରତି ଛକରେ ଜଳଛତ୍ର ଗୋଟେ ଖୋଲୁଛୁ ଆମେ। ସ୍ୱେଚ୍ଛାସେବୀମାନେ ଏଇ ଯେଉଁ କାମ କରୁଛନ୍ତି ଅତ୍ୟନ୍ତ ଧର୍ମ କାମ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି, ଆଉ ଏଇ ଯେଉଁ କାମଗୁଡ଼ା କରୁଛନ୍ତି ନିହାତି ନିହାତି ତାଙ୍କ ଏ କାମ କରିବା ଦରକାର। ନିଶ୍ଚୟ ଏଇ ଯେ ଖରାଦିନ ଶେଷ ଦିନ ପର୍ଯ୍ୟନ୍ତ ପୁରା ଚାଲୁ ରହିବା ଦରକାର। ଏମିତି ଆମର ସେ ସାହିରେ ମଧ୍ୟ କେଶରପୁରରେ ମଧ୍ୟ କରିଛନ୍ତି, ତାଙ୍କୁ ସେ ବି କାଲି ମୋତେ କହିଲେ ଭାଇ ଏଠି ଜଳଛତ୍ର କେନ୍ଦ୍ର ହୋଇଛି, ଆପଣ କିଛି ସହଯୋଗ, ମୋର ଯାହା ସବୁ ଇଚ୍ଛାରେ ତାଙ୍କୁ ଦହି ପୋଦନା ପତ୍ର ଏସବୁ ସହଯୋଗ କରିକି ଆସିଲି। ଏଠି ବି ଏମାନେ ତାଙ୍କ ନିଜ ଫଣ୍ଡରୁ ତାଙ୍କର ନିଜେ କରୁଛନ୍ତି, ବୋଧେ ଅତ୍ୟନ୍ତ ଧର୍ମ କାମ ଭଲ କାମ। ଖରାଦିନରେ ସହରରେ ଏମିତି ଜଳଛତ୍ର ଖୋଲି ଦରଦୀ ବନ୍ଧୁ ସାଜି ପାଣି ଯୋଗାଇ ଦେଉଥିବା ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକୁ ବହୁତ ପ୍ରଶଂସା କରୁଛନ୍ତି ସାରା କଟକବାସୀ। ଖାଲି ପ୍ରଶଂସା ନୁହେଁ, ଆଶୀର୍ବାଦ ବି ସାଉଁଟୁଛନ୍ତି କର୍ମୀମାନେ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।